हेलो फ्रेंड्स, मैं ओडिया अफेयर्स चैनल को आपन समस्तंकु स्वागत। ओडिसारे बहुत सारा डिफेंस प्रेमी रहिछंती जो माने कि डिफेंस को बहुत भलो पांती एवं डिफेंस रे ही से माने जीवी एवं केवल वर्दी ही पिंदबी वर्दी पिंदिबा जॉब ही करबी या को नहीं बहुत सारा पिला को मन रे उत्साह रहिता एवं एमिति पिला रहिछंती जो माने कि वयस कारण रु से माने आउ रिक्रूटमेंट रे शामिल हेई परुनांती जो समय रे कि एज लेसन मिलिबा कथा सेई समय रे सेटा रे एज लेसन मिलुनी एवं जो समय रे रिक्रूटमेंट आसीबा कथा सेई समय रे रिक्रूटमेंट रो विलंब हेतु से मानकर वयस चली जाइछि। आज रे वीडियो टी रहिछि से मानको पई जो माने कि वर्तमान एज लेसन पई संघर्ष करचोंती एवं एज लेसन पई सरकारको पाखरे निजर दुख जणोचोंती। सत कथा फ्रेंड्स, देखंतु प्रत्येक जॉब रे जते सारा ओडिसा रे जॉब बाहर उछि जदि हम देखिबा एआर ए ओमेनो एसएफएस हो जहा भी जॉब बाहर उछि ସେଥିରେ ଆପଣଙ୍କର ଏଜ୍ ଲେସେସନ୍ ଦେଉଛି, ଯାହାକି ଆପଣଙ୍କର ଯେଉଁଟାକି 38 ବର୍ଷ 42 ବର୍ଷ ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ଏଜ୍ ଲେସେସନ୍ ଦେଉଛି। କିନ୍ତୁ ଯେତେବେଳେ ଆପଣଙ୍କର ଡିଫେନ୍ସରେ ନୋଟିଫିକେସନ୍ ଆସୁଛି ସେଥିରେ ଆପଣଙ୍କର ଏଜ୍ ଲେସେସନ୍ ଟୋଟାଲି ଦେଉନି। ବା ସେଥିପାଇଁ ପିଲାମାନେ କ'ଣ କରୁଛନ୍ତି, ପ୍ରିପାରେସନ୍ ହେଇ ଯୋଗ୍ୟ ଥାଉଛନ୍ତି ବା ପ୍ରିପାରେସନ୍ ହେଇ ଅପେକ୍ଷାରେ ରହୁଥାଉଛନ୍ତି। ଯେତେବେଳେ ଆପଣଙ୍କର ଅପେକ୍ଷା ଅପେକ୍ଷା କରି ରହିଥାଉଛନ୍ତି ସେହି ସମୟରେ ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟ ନୋଟିସ୍ ଆସୁଛି ସେଥିରେ ଆପଣଙ୍କର ଏଜ୍ ଲେସେସନ୍ର କୌଣସି ବି ଅପସନ୍ ଦେଉନି, ଯାହାଫଳରେ ପିଲାମାନେ ସେଠାରେ ମନକୁ ଅସ୍ଥିର ରଖୁଛନ୍ତି, ଯାହାଫଳରେ କି ପିଲାମାନେ ବାରମ୍ବାର କେସ୍ କରୁଛନ୍ତି, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି, କେତେବେଳେ ଅଫିସ ଘେରାଉ କରୁଛନ୍ତି, ଏମିତି ବିଭିନ୍ନ ପ୍ରକାରର ଯେଉଁକି ଆପଣଙ୍କର ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ୁଛି କାହାକୁ, ପିଲାମାନଙ୍କୁ। ଏଥିରେ ଆପଣଙ୍କର ବର୍ତ୍ତମାନ କରିବେ କ'ଣ, ଦେଖନ୍ତୁ କିଛି ଦିନ ଚାଲିଲା ଆପଣଙ୍କର ସରକାରଙ୍କ ଦୁଃଖ ଜଣାଇବା ପାଇଁ ଟ୍ୱିଟର କରିଥିଲେ ପିଲାମାନେ, ଟ୍ୱିଟର ହ୍ୟାଣ୍ଡେଲରେ ଯାଇ ସରକାରଙ୍କୁ ଦୁଃଖ ଜଣାଇଥିଲେ। କିଛି ପିଲା ଆପଣଙ୍କର ଓପିଆରବି ଅଫିସ୍ ମଧ୍ୟ ଯାଇଥିଲେ। ଏଥିରେ ଆପଣଙ୍କର ଏଜ୍ ଲେସନ୍ ମିଳିବ କି ନାହିଁ ସେଥିରେ ଆପଣଙ୍କର ସେମିତି ସନ୍ତୋଷଜନକ ଉତ୍ତର ସେଠାରେ ଆପଣଙ୍କର ମିଳିଲା ନାହିଁ, ୟାକୁ ନେଇ ମୁଁ ଭିଡ଼ିଓ ମଧ୍ୟ କରିଥିଲି। କିନ୍ତୁ ବର୍ତ୍ତମାନ ଆଉ କିଛି ପିଲା ବର୍ତ୍ତମାନ ଆପଣଙ୍କର ଏମିତି ବି ନିରାଶ ହେଇଯାଇଛନ୍ତି କି ହଁ ଭାଇ ଆଉ ଲାଇଫ୍ରେ ଆଉ ଜବ୍ ହେବ ନାହିଁ, ଏଥିରେ ଆପଣଙ୍କର ଏଜ୍ ଲେସେସନ୍ ମିଳିବ ନାହିଁ। କାହିଁକି ଆପଣ ବାରମ୍ବାର ଏହିପରି ଭିଡ଼ିଓ କରୁଛନ୍ତି, କ'ଣ ମିଳୁଛି ପୁରା ଘାଣ୍ଟି ଦେଉଛନ୍ତି, ବାରମ୍ବାର କରିକି ମନକୁ ପୁରା ଅସ୍ଥିର କରିଦେଉଛନ୍ତି। ଦେଖନ୍ତୁ ଭାଇ, ଯଦି ଆମେ ଚେଷ୍ଟା କରିବା, ଯଦି ଆମେ ନିଜର ଦୁଃଖକୁ ସରକାରଙ୍କ ପାଖରେ ସେଇ ଟାଇପ୍ର ପହଞ୍ଚିବା, ସେଇ ଟାଇପ୍ର ଆମର ଯେଉଁ ଦୁଃଖ ରହୁଛି ତାକୁ ଆମେ ପ୍ରପର୍ ୱେରେ ଯଦି ଆମେ ପହଞ୍ଚିବା, ପ୍ରପର୍ ଚ୍ୟାନେଲ୍ରେ ଯଦି ଆମେ ପହଞ୍ଚିବା ସରକାରଙ୍କ ପାଖରେ, ତାହେଲେ ମେ ବି ଆମ ଦୁଃଖ ସରକାର ଶୁଣିପାରନ୍ତି ବା ଆମର ଦୁଃଖ ନିଶ୍ଚୟ ଶୁଣିବେ। କାହିଁକିନା ସରକାର ଆମର, ସରକାର ଆମମାନଙ୍କ ପାଇଁ ଏବଂ ଆମମାନେ ଆଗାମୀ କାଲିର ଆମର, ଆମେ ହେଲୁ ଆଗାମୀ ଦିନର ଭବିଷ୍ୟତର। ତ ସେଥିପାଇଁ ଆମର ଯେଉଁ ଭବିଷ୍ୟତ ରହୁଛି, ଆମ ଭବିଷ୍ୟତକୁ ଅନ୍ଧକାର କାହିଁକି କରିବା, ଆମେ ଗୋଟିଏ ଚେଷ୍ଟା କରିବା, ଯେଉଁ ଚେଷ୍ଟାକି ଦେଖନ୍ତୁ ଟ୍ୱିଟର କଲେ ବର୍ତ୍ତମାନ ଆମେ କ'ଣ କରିବା। ଏଥିପାଇଁ ବର୍ତ୍ତମାନ ପିଲାମାନେ କ'ଣ କରିବାନୁ, ପିଲାମାନେ ଅଲରେଡ଼ି କରିସାରିଲେଣି, ବହୁତ ସାରା ପିଲାଙ୍କ ରିକ୍ୱେଷ୍ଟ ମଧ୍ୟ ରହୁଛି କି ମୁଁ ମଧ୍ୟ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପିଲାମାନେ ଆପଣ ସମସ୍ତେ ଏକତ୍ରିତ ହୁଅନ୍ତୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ। ଆପଣମାନେ ଦେଖନ୍ତୁ, ଆମେ ସମସ୍ତେ ଗରିବ ପିଲା, ତ କାହା ପାଖରେ ଏମିତି ଟଙ୍କା ନୁହଁ ଯେ ଆମେ ଲକ୍ଷ ଲକ୍ଷ ଟଙ୍କା ଧରି ଆମେ କେସ୍ କରିବା। ତ ସେଥିପାଇଁ ଆମେ କ'ଣ କରିବା, ସ୍ପିଡ୍ ପୋଷ୍ଟ କରିବା ସରକାରଙ୍କ ପାଖକୁ, ଆମେ ସ୍ପିଡ୍ ପୋଷ୍ଟ କରିବା ସରକାରଙ୍କର ଯେଉଁ ଆପଣଙ୍କର ହେଡ଼ ଅଫିସ୍ ରହୁଛି, ହେଡ଼ ଅଫିସ୍କୁ ଆମେ ଲଫାପା ମାଧ୍ୟମରେ, ପୋଷ୍ଟାଲ ମାଧ୍ୟମରେ ଆମେ ନିଜର ଯେଉଁ ଦୁଃଖ ରହୁଛି, ଦୁଃଖକୁ ଆମେ ସେଥିରେ ସେୟାର କରି ଆମେ ନିଶ୍ଚୟ ସରକାରଙ୍କ ପାଖକୁ ଯଦି ଆମେ ସ୍ପିଡ୍ ପୋଷ୍ଟ କରିବା, ଚିଠିଟି ଲେଖିବା ବାରମ୍ବାର, ଯଦି ପ୍ରତ୍ୟେକ ଜିଲ୍ଲାରେ ଯଦି ଚିଠି ଯାଇ ପହଞ୍ଚିବ, ପ୍ରତ୍ୟେକ ପିଲାଙ୍କର ଦୁଃଖ ଯାଇ ଯଦି ସରକାରଙ୍କ ପାଖରେ ପହଞ୍ଚିବ, ତାହେଲେ ଏଥିରେ ଆପଣଙ୍କର ନିଶ୍ଚୟ ଏଜ୍ ଲେସେସନ୍ ମିଳିପାରେ, ଏଥିରେ ସମ୍ଭାବନା ବହୁତ ରହୁଛି। କାହିଁକି ନା ଆଗକୁ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ରିକ୍ରୁଟମେ�୍ଟ ତ ବର୍ତ୍ତମାନ ଆସିନି ନା, ତ ଆସିବାକୁ ଯାଉଛି ରିକ୍ରୁଟମେଣ୍ଟର ନୋଟିସ୍, ରିକ୍ରୁଟମେଣ୍ଟର ଯେଉଁ ଗାଇଡ଼ଲାଇନ୍ ତିଆରି ହେବା ପୂର୍ବରୁ ଯଦି ଆମେ ପ୍ରତ୍ୟେକ ପିଲାଙ୍କର ଯଦି ଆମେ ଦୁଃଖ ଯଦି ସରକାରଙ୍କ ପାଖରେ ପହଞ୍ଚିବ, ତାହେଲେ ଏଥିରେ କିଛି ବଡ଼ କଥା ନୁହେଁ ଏଜ୍ ଲେସେସନ୍ ଚେଞ୍ଜ କରିବାରେ। କାହିଁକି ନା ଏଆର୍ ଆଇ ହେଉଛି, ଆର୍ ଆଇ ଜବ୍ରେ ହେଇପାରୁଛି, ଏସ୍ଏଫ୍ଏସ୍ରେ ହେଇପାରୁଛି, ପ୍ରତ୍ୟେକ ଜବ୍ରେ ଆପଣଙ୍କୁ ଏଜ୍ ଲେସେସନ୍ ମିଳୁଛି, ଡିଫେନ୍ସ ଜବ୍ରେ କାହିଁକି ହେବନି। ତ ନିଶ୍ଚୟ ଏଥିରେ ମଧ୍ୟ ଆପଣଙ୍କର ଏଜ୍ ଲେସେସନ୍ ମିଳିବ। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେବା, ଏକତ୍ରିତ ହୋଇ ଲଫାପା ମାଧ୍ୟମରେ ହେଉ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ହେଉ, ଚିଠି ମାଧ୍ୟମରେ ହେଉ, ଯାହା ବି ଆପଣଙ୍କର ସରକାରଙ୍କ ପାଖକୁ ଚିଠି ଗଣ୍ଡେ ଗଣ୍ଡେ ଆମେ କରିବା। ଯଦି ଆମେ ଚିଠିଟି ଲେଖିପାରିବା, ଚିଠିଟି କରିପାରିବା, ତାହେଲେ ଆମର ନିଶ୍ଚୟ ଏଜ୍ ଲେସେସନ୍ ମିଳିବ। ସବୁ ରାଜ୍ୟରେ ଆପଣଙ୍କର ଏଜ୍ ଲେସେସନ୍ ପ୍ରାୟତଃ ମିଳିସାରିଲାଣି ବା ସବୁ ରାଜ୍ୟରେ ପ୍ରାୟତଃ ଏଜ୍ ଲେସେସନ୍ ମିଳୁଛି, କିନ୍ତୁ ଆମର ଏହି ରାଜ୍ୟରେ ପ୍ରାୟତଃ ଆମର ଡିଫେନ୍ସ ଜବ୍ରେ ମିଳିନି, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟେବଲ୍ରେ ହିଁ ମିଳିଥିଲା। ଏଥିରେ ଆପଣଙ୍କର ପିଲାମାନେ କେସ୍ କରିବା ପରେ ମିଳିଥିଲା, ତ ପିଲାମାନେ କେସ୍ କରିବା ପରେ ମିଳୁଛି ଯେତେବେଳେ, ଏଥିରେ ଆମେ ପୂର୍ବରୁ ଯଦି ଆମେ ସରକାରଙ୍କ ପାଖରେ ଆମର ଦୁଃଖକୁ ଜଣାଇବା, କାହିଁକି ମିଳିବ ନାହିଁ। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଯେଉଁମାନଙ୍କର ଏଜ୍ ହେଇଯାଇଛି, ଯେଉଁମାନଙ୍କର କି ଇଚ୍ଛା ରହୁଛି କି ମୁଁ ଡିଫେନ୍ସରେ ଯିବି, ମୁଁ ନିଶ୍ଚୟ ମୋତେ ଏଥିରେ ରିଲାକ୍ସେସନ୍ ମିଳିବ, ତାହେଲେ ନିଶ୍ଚୟ ଏଥିରେ ଗୋଟେ ଗୋଟେ ଚିଠି ସରକାରଙ୍କ ପାଖକୁ ନିଶ୍ଚୟ କରିବେ। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଆଗକୁ ଆପଣଙ୍କ ରିକ୍ୱାରମେଣ୍ଟ ଆସିବାକୁ ଯାଉଛି, ଆପଣ କେବଳ ଏ ଚିଠି କରିବା ଏବଂ ରିକ୍ୱାରମେଣ୍ଟ ରିଗାର୍ଡିଂ ଟେନସନ୍ରେ ରହିବା ଏସବୁ ଆପଣ କରନ୍ତୁ ନାହିଁ। ଆପଣ ନିଜର ପ୍ରିପାରେସନ୍ ଯେଉଁ ରହୁଛି, ପ୍ରିପାରେସନ୍ ଉପରେ ଅଧିକରୁ ଅଧିକ
ध्यान दिवत रिक्रुटमेंट उपरे अधिक आप फोकस करूँ और जो रिक्रुटमेंट आसो से सिलेबस प्रिपेरेसन करूँ मॉक टेस्ट दिंतु बारंबार आपने पढ़ापढ़ी उपरे ध्यान दिंतु काहीं ना आपड़ जानते रिक्रुटमेंट आसो जदि आप रिक्रुटमेंट ये गोटे रिक्रुटमेंट तो नुह आप बहुत सारा रिक्रुटमेंट आसी रही जहाँकि आपंकर सिविल जॉब हो डिफेन्स जॉब हो सेंट्रल डिफेन्स जॉब हो बहुत सारा जॉब आप रही आपड़ी पढ़ापढ़ी भल भाव करेंगे आज यही जॉब ना ना अगर एक जॉब आपको निश्चय हो तो से निजर जो पढ़ापढ़ी उपर विशेष रूपे फोकस करेंगे पढ़ापढ़ी उपर ध्यान देवे आपण मैंने जो कैंपेनिंग में सामिल हे समस्त एकत्रित हो आपण मैंने जो कहते ना हाँ मोर तो एज हो गला मत से जॉब हेनी आई जी मुझे पोस्टल कहीं करी यही टाइप मनोभावना भी बहुत सारा पिला रोच टाइप मनोभावना रखत ना समस्ते तो एकत्रित हूँ समस्ते निजर हक लड़े करूँ समस्ते निजर जो दुख रोचे सरकार निश्चय पहुँचा आवश्यक निश्चय रिलैक्सेशन मिले निज हक निज क्वालिटी निजर बेस्ट दे जॉब करें ये आप तो से आप समस्त को रिक्वेस्ट करूँ समस्ते गोटे गोटे चिट्ठी लिखा आरंभ करूँ और चिट्ठी आप स्पीड पोस्ट मध्यम सरकार पहुँचातु तो ये था फ्रेंड्स मोर छोट इनफर्मेसन रही था बहुत सारा पिला रिक्वेस्ट रही था बहुत सारा पिला रिक्वेस्ट करूँ भाई ये भिडियोटी करूँ कहीं समस्त पाखे लाइसेंस पहुँचवा दरकार समस्ते ये निजर जो अधिकार रही अधिकार को पाइबा दरकार कहीं जो समय एज थिला से समय रिक्रुटमेंट आसला ना गोटे जदि जनरल पिला युआर पिला जदि 18 वर्ष होती तार बयस 2018-19 तो बर्तमान आप एज के सरी आप बर्तमान आपंकर केत मसीह 2024 2024 आप 18-19 वर्ष से समय होती है 19-4 मिसाइल आगे के 23 वर्ष तार शेष एज रोच युआर 23 वर्ष जदि 23 वर्ष पिला एलाउ करनी युआर पिला डिफेन्स जॉब जो आपंकर तार जो इच्छा था से इच्छा से जॉब पापर ना तार स्वप्न जॉब से कम्प्लीट कर गोटे युआर पिलार कथा जब आम देखा अंतर तो आप किसी आप रिलेक्सेसन मिलू कि युआर पिला क्षेत्र में किसी भी मिलूनी टोटाली सेमानकर रिलैक्सेशन ही मिलूनी से माने टोटाली आपंकर जो आशा रही है से आशा पूरा पूरी धूलिसात हो जाए तो से आप समस्त को मोर गोटे रिक्वेस्ट रोचे आप समस्ते निज निजर गाँव में जो रोज निज निकटस्थ सहर को जाए आपने निश्चय स्पीड पोस्ट करेंगे सरकार निश्चय दुख जन आप सरकार निश्चय दुख शुणे ये फ्रेंड्स मोर छोट भिडियोटी जहाँकि आपंपाई रही है जहाँकि आप पोस्टल मध्यम हो ट्विटर मध्यम हो जेकोसी मध्यम हो सरकार दुख जनवर गोटे प्रयास रही है।